କେବେ ତୁମେ ପ୍ରଭୁ ନିରାକାର ବ୍ରହ୍ମ, କେବେ ହୁଅ ପୁଣି ସାକାର। କିଏ ଡାକେ ପ୍ରଭୁ ସହସ୍ର ନାମରେ, କାହା ପାଇଁ ପୁଣି ଅନାମ ନାମଟି ତୁମର? କେତେବେଳେ ହୁଅ ସହସ୍ର ବାହୁ ହେ, କେବେ ହସ୍ତପଦ ଶୂନ୍ୟ। ଦେଖିଦେଲେ ତବ ଚତୁର୍ଦ୍ଧା ମୂରତି, ଭକତ ହୁଏ ଧନ୍ୟ, ଭକତ ହୁଏ ଧନ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ଆଜି ପୁଣି ଜଗାର ଡୋରି ଲାଗିଲା ଆଉ ପୁଣି ମୁଁ ପୁରୀ ବାହାରିଛି। ତ ସତରେ କଥାରେ ନଥାଏ କି ତୁମେ କେତେ ବି କାମ କର, କୁଆଡ଼େ ବି ଯାଅ, ଯଦି ତୁମେ ଥରେ ଜଗାର ଦର୍ଶନ କରିଦେବ ନା, ଆଉ ଜୀବନରେ କିଛି ବି ଅଫସୋସ ରହିବନି। ଲାଗିବ ଯେମିତି ସବୁ କିଛି ପୁରା ପୁରା ଲାଗୁଛି ତୁମମାନଙ୍କୁ। ତୁମମାନଙ୍କର ସବୁ ସ୍ୱପ୍ନ ସବୁ ସାକାର ହେଇଯାଇଛି ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି, ସେଇ ଜଗାର ଦର୍ଶନ କରି। ତ ମୁଁ ଆସିକି ପହଞ୍ଚିଗଲି ମା ବାଟମଙ୍ଗଳାଙ୍କ ପାଖରେ। ମା ବାଟମଙ୍ଗଳାଙ୍କର ଦର୍ଶନ କରି ତାପରେ ମୁଁ ଭାବିଲି କି ନାଇଁ, ଆସିଛି ମାନେ ଆଜି ଭଲସେ ଦର୍ଶନ କରିକି ଆସିବି, ଯେହେତୁ ଆଜି ସବୁ ଛୁଟି ଅଛି। ତେଣୁକରି ଆଜି ମାଆଙ୍କର ଦର୍ଶନ କଲି। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼। ତ ଆଜି ଲୋକମାନେ ମଧ୍ୟ ବହୁତ ମାତ୍ରାରେ ଆସିଛନ୍ତି। ସମସ୍ତଙ୍କର ଗାଡ଼ି ପୂଜା ହେଉଛି, ଲୋକ ଆସିଛନ୍ତି। ତ ମାଆଙ୍କର ଦର୍ଶନ ଆପଣମାନେ ଟିକେ ଭଲସେ କରିଦିଅନ୍ତୁ। ତାପରେ ଆମେମାନେ ବାହାରିଲୁ ଜଗନ୍ନାଥ ଧାମ। ଆପଣମାନେ ଦେଖିପାରୁଥିବେ, ଜଗାର ଡୋରି ଲାଗିଥିଲା ଜଗାକୁ। ମୁଁ ଶ୍ରୀମନ୍ଦିରରେ ଆଜି ପହଞ୍ଚିଲି। ଶ୍ରୀମନ୍ଦିରରେ ଦେଖିଲା ବେଳକୁ ଲୋକଙ୍କର ମାନେ ଲାଗୁଛି ଯେମିତି ମାନେ ବହୁତ ଭିଡ଼। ରଥଯାତ୍ରାରେ ଯେମିତି ଭିଡ଼ ହୁଅନ୍ତି, ଆଜି ସେମିତି ଭିଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଚାରି ଲାଇନ୍, ପାଞ୍ଚ ଲାଇନ୍ ଲେଖା ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଜଗାକୁ ଦେଖିବାକୁ ଆସିଛୁ ମାନେ ନିହାତି ତ ଦେଖିବୁ, ଦର୍ଶନ କରିବୁ, ସେଇ ଆଶା ନେଇକି ଯାଇଛୁ। ତାପରେ ଭଲରେ ଭଲରେ ଦର୍ଶନ ସାରି ମୁଁ ଫେରିଲି ବାହାରକୁ। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିରର ଆଉ ନୀଳଚକ୍ରର ଗତିବିଧି କେତେ ସୁନ୍ଦର ଆପଣମାନଙ୍କୁ ଫିଲ୍ ହେଉଛି। ଆପଣମାନେ ଏଠି ଠିଆ ହେଇକି 5 ମିନିଟ୍ ଏଠି ବି ଠିଆ ହେଇଯିବେ ଯଦି, ଆପଣଙ୍କର ଅଧା ଦୁଃଖ ପଳେଇଯିବ। ପ୍ରଭୁଙ୍କ ଦର୍ଶନ ସାରି ତାପରେ ମୁଁ ଟିକେ ବାହାରିଲି, ଟିକେ ବିଚ୍ ଟିକେ ଦେଖିଦେବି। ମୁଁ ଆସିଛି ଯେହେତୁ, ଟିକେ ମହୋଦଧିରେ ଟିକେ ପାଣି ଟିକେ ମୁଣ୍ଡରେ ନ ମାରି କେମିତି ପଳେଇଯିବି? ଆପଣମାନେ ଦେଖିପାରୁଥିବେ, ପୁରା ସି ବିଚ୍ ପୁରା ଆଲୋକମାଳାରେ ପୁରା ସଜ୍ଜିତ ହେଇକି ଅଛି। ତାପରେ ମୁଁ ଚାହୁଁ ଚାହୁଁ ଗାଡ଼ି ପାର୍କ କରି ପୁଣି ପହଞ୍ଚିଲି ମୁଁ ସମୁଦ୍ର ପାଖରେ। ବେଳେବେଳେ ସମୁଦ୍ରକୁ ଦେଖି ବହୁତ କଥା ମନ ହୁଏ, ବହୁତ କଥା କବିତା ମନକୁ ଆସେ। ତ ମୁଁ ଭାବୁଛି ଗୋଟେ କଥା କବିତାଟେ ମନକୁ ଆସିଥିଲା, ଆପଣମାନଙ୍କୁ ନିହାତି ଜଣାଇବି। ତୁମେ ଯଦି ସମୁଦ୍ର ହୁଅ, ତାହେଲେ ମୁଁ ସମୁଦ୍ରର ସେଇଠି ହେବି। ଆଉ ତୁମେ ଯଦି ସମୁଦ୍ରର ସେ ବେଳାଭୂମି ହୁଅ, ତାହେଲେ ମୁଁ ସେ ବେଳାଭୂମିର ଗୋଟେ ଛୋଟ ଶାମୁକାଟିଏ। ମୁଁ ତ କବି ନୁହେଁ, ତଥାପି ଚେଷ୍ଟା କରିଛି। କେମିତି ଲାଗିଛି ଆପଣମାନେ ନିହାତି ଜଣାଇବେ। ଆଉ ସମୁଦ୍ରକୁ ତାପରେ ବସି ଟିକେ 5 ମିନିଟ୍ ସେଇଠି ଶାନ୍ତିରେ ବସିଲା ପରେ ମନକୁ ଫିଲ୍ ହେଲା କି ଚାଲ, ସବୁ ଦୁଃଖ କଷ୍ଟ ଭୁଲି ଆଜି ଗୋଟେ ଦିନ ପୁଣି ଆରମ୍ଭ କରିବା। ତ ଏମିତି ଥିଲା ଆଜିର କିଛି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲେଖିଦେବେ ଟିକେ ଜୟ ଜଗନ୍ନାଥ।